ଖରାର ତାତି ବଢ଼ିବା ସହ ଗାଁ ଗହଳିରେ ଜଳକଷ୍ଟ ବଢ଼ି ବଢ଼ି ଚାଲିଛି। ଲୋକଙ୍କ ସୁବିଧା ପାଇଁ ଯୋଗାଇ ଦିଆଯାଇଥିବା ନଳକୂପ ଷ୍ଟାଣ୍ଡପୋଷ୍ଟ କେବଳ ନାଁକୁ ମାତ୍ର। ପାଣିରେ ଆଇରନ୍ କୁଣ୍ଡ ଆସୁଥିବାରୁ ଲୋକଙ୍କ କାମରେ ଆସିପାରୁନି। ଅନ୍ୟପଟେ ଉପାସୀନ ହୋଇ ପାଖ ନଈର ଦୂଷିତ ପାଣି ପାଲଟିଛି ଗାଁ ଲୋକଙ୍କ ସାହାରା। କଟକ ମହାଙ୍ଗା ବ୍ଲକରୁ ଏ ରିପୋର୍ଟ। ଏ ହେଉଛି ପ୍ରତିଦିନର ଦୃଶ୍ୟ। ସକାଳ ହେଲେ ଦଳ ଦଳ ହୋଇ ବାହାରି ଆସନ୍ତି କଟକ ମହାଙ୍ଗା ବ୍ଲକ ସଂକ୍ରଡ଼ା ଗାଁର ମହିଳା। ତାପରେ ଜଣେ ପରେ ଜଣେ ସୁକୁ ନଈରୁ ନିତ୍ୟ ବ୍ୟବହାର୍ଯ୍ୟ ପାଣି ସଂଗ୍ରହ କରନ୍ତି। ଦେଖନ୍ତୁ ଏହି ନଈର ପାଣିକୁ। ଲୋକଙ୍କ ପାଖରେ ଅନ୍ୟ ଉପାୟ ନଥିବାରୁ ନଈର ଦୂଷିତ ପାଣିକୁ ପିଇବା ପାଣି ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଆଉ ଏପଟେ ଦେଖନ୍ତୁ ଗାଁ ଭିତରର ଦୃଶ୍ୟ। ସଂକ୍ରଡ଼ା ବାସିନ୍ଦାଙ୍କୁ ପାଣି ସୁବିଧା ଯୋଗାଇବାକୁ ନଳକୁ ଅଛି, କିନ୍ତୁ ପାଣିରେ ଆଇରନ୍ ଗୁଣ୍ଡ ଆସୁଥିବାରୁ ହାତ ଏବଂ ଦାନ୍ତ କଳା ପଡ଼ିବା ସହିତ ଗଳା ଫୁଲୁଥିବା ଭଳି ସମସ୍ୟା ଦେଖାଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଟ୍ୟୁବ୍ୱେଲ୍ ତ ଖରାପ, ଇଏ ତ କୂଅ ତ ଖରାପ, ଆଉ କ'ଣ କରିବୁ? ନଈ ପାଣି ବ୍ୟବହାର କରିବୁ ନା କ'ଣ କରିବୁ? ଆଉ ଯାଉ ତ କହୁଛି, ସେ କହୁଛି ଆମେ ଦେବୁ, ଦେହ ଦେଉନାହାନ୍ତି। ସେ ପାଣି ଏଇ ଦିଅ ଖରାପ ହେଉଛି, ଜ୍ୱର ଫର ହେଉଛି, ପାଣି ଦାନ୍ତ କଳା ହେଇଯାଉଛି, ଆଉ କ'ଣ କରିବୁ? ଘା ହେଇଯାଉଛି ହାତରେ, ବର୍ଷା ମାସ ବେଶୀ ଘା ହେଇଯିବ। ଯେଉଁ ଜାଗାକୁ ଗଲେ ବି ସେ କହୁଛନ୍ତି ଏଇ ଠିକ୍ କହିଛୁ, ସେଠିକି କହିଛୁ, ତାକୁ କହିଛୁ, କାଲି ହେଇଯିବ, ଏଇଭଳି ପ୍ରୋବ୍ଲେମ୍ ସବୁ ମିଥ୍ୟା ସବୁ ପ୍ରବଚନ, ଯେଉଁ ମିଥ୍ୟା କଥା କହିକିରି ସବୁ ଭୁଲେଇବା କଥା ଆଉ କ'ଣ। ପ୍ରଶାସନକୁ ନିବେଦନ କରିବା କଥା ସୁଚାରୁ ରୂପେ କେମିତି ଆମ ଏ ଯେଉଁ ହରିଜନ ଲୋକ କେମିତି ପାଣିଟା ସୁବିଧା ହେବ, ଏ ଯେଉଁ ଖରାଦିନ ପାଣିଟା କେମିତି ସୁବିଧା ହେବ, ସେଇଟା ପ୍ରଶାସନ ଟିକେ ତୁରନ୍ତ ବ୍ୟବସ୍ଥା କରିବା ଦରକାର ଆଉ। ଗାଁକୁ ସପ୍ଲାଇ ପାଣିର ବନ୍ଦୋବସ୍ତ କରାଯିବା ସହିତ ଷ୍ଟାଣ୍ଡପୋଷ୍ଟ ବି ଅଛି, କିନ୍ତୁ ସବୁ ଅଚଳ। ବିଶୁଦ୍ଧ ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ସୁଫଳ ମିଳୁନଥିବା ଲୋକେ କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଆର୍ଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀ। ସଂକଡ଼ା ଗ୍ରାମରେ ଗୋଟିଏ ନଳକୂପ ଅଛି, କିନ୍ତୁ ସେଥିରୁ ଯଦି ତା'ର କ୍ୱାଲିଟି ପ୍ରୋବ୍ଲେମ୍ ବୋଲି ଆପଣମାନଙ୍କ ପାଖରେ ଅଭିଯୋଗ ଅଛି, ଆମେ ତୁରନ୍ତ ଏହାର ପଦକ୍ଷେପ ନେବୁ, ପଞ୍ଚାୟତକୁ କହିବୁ ସେ ନଳକୂପକୁ କମ୍ପ୍ରେସର ଦ୍ୱାରା ୱାସ୍ କରି କେମିତି ସଫା, ମାନେ ପାଣି ମାନେ ସଫା କରି ଭଲ ପାଣି ଲୋକଙ୍କୁ ଯୋଗାଇ ଦିଆଯିବ, ତା ବ୍ୟବସ୍ଥା ଆମେ ଇମିଡ଼ିଏଟ୍ କରିବୁ। ସପ୍ଲାଇ ପାଣି ଯେଉଁ ଭୀମଦାସପୁର ଆମର ତ୍ରିବେଣୀଶ୍ୱର ରାସ୍ତା ନିର୍ମାଣ ହେଲା, ସେଥିରେ ସେ ଗାଁକୁ ଯେଉଁ କନେକ୍ଟ କରାହେଇଥିଲା ପାଇପ୍, ସେ କିଛି ଅଂଶ ଡ୍ୟାମେଜ୍ ହୋଇଛି, ତାକୁ ଆମେ ତୁରନ୍ତ ତାକୁ ରିପେୟାର କରିକି ଲୋକଙ୍କୁ କେମିତି ସପ୍ଲାଇ ପାଣି ଦିଆଯାଇପାରିବ ତା ବ୍ୟବସ୍ଥା ତୁରନ୍ତ କରିବୁ।